हेलो फ्रेंड्स नमस्कार। हीराकुद डैम को ओडिशार प्राणकेन्द्र बोली कुहाଯାଏ। ଏହି ଡ୍ୟାମ୍ର ପାଣିରେ ଓଡ଼ିଶାର ଅଧିକାଂଶ ଚାଷ ଜମିରେ ଚାଷ କାର୍ଯ୍ୟ କରାଯାଏ। ହୀରାକୁଦ ନଦୀ ବନ୍ଧର ବିଶେଷତ୍ୱ ହେଉଛି ଏହା ପୃଥିବୀ ପୃଷ୍ଠରେ ଯେତେ ବି ନଦୀ ରହିଛି ଏହା ସବୁଠାରୁ ଦୀର୍ଘତମ ନଦୀବନ୍ଧ ଅଟେ। ଏହି ନଦୀବନ୍ଧରେ ଅନେକ ବିଶେଷତ୍ୱ ରହିଛି। ଚାଲନ୍ତୁ ଜାଣିବା ଏହି ବିଶେଷତ୍ୱ ଗୁଡ଼ିକ ଉପରେ। ସମ୍ବଲପୁରରୁ 15 କିଲୋମିଟର ଦୂରରେ ରହିଛି ହୀରାକୁଦ ନଦୀବନ୍ଧ। ଭାରତର ସ୍ୱାଧୀନତା ପରଠାରୁ ଏହା ପ୍ରଥମ ବହୁମୁଖୀ ନଦୀବନ୍ଧ ଯୋଜନା। ଏହା 1947 ମସିହାରେ ଏହାର କାର୍ଯ୍ୟ ଆରମ୍ଭ ହୋଇ 1957 ମସିହାରେ ଶେଷ ହୋଇଥିଲା। ସେହି ସମୟରେ ସେଥିରେ ପ୍ରାୟ 57 କୋଟି ଟଙ୍କାର ଖର୍ଚ୍ଚ ହୋଇଥିଲା। ଏହି ନଦୀବନ୍ଧର ହାଇଟ୍ ହେଉଛି 60 ମିଟର ଓ ଲମ୍ବ ହେଉଛି 25 କିଲୋମିଟର। ଏଥିରେ 64ଟି ସୁଇଚ୍ ଗେଟ୍ ଓ 34ଟି କ୍ରେସ୍ ଗେଟ୍ ରହିଛି। ଭାରତର ଭାକ୍ରାନଗର, ଶାରଦା ସରୋବର ଓ ଆଦି ଅନେକ ନଦୀବନ୍ଧ ରହିଛି, କିନ୍ତୁ ଏଥିମଧ୍ୟରେ ହୀରାକୁଦକୁ ନଦୀବନ୍ଧ ଭିନ୍ନ ଅଟେ। ଏହିସବୁ ନଦୀବନ୍ଧ ସିମେଣ୍ଟ କଂକ୍ରିଟରେ ହୋଇଥିବା ବେଳେ ଏହା ସମ୍ପୂର୍ଣ୍ଣ ରୂପେ ମାଟିବନ୍ଧ ଅଟେ। ହୀରାକୁଦ ଡ୍ୟାମ୍କୁ ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଏହି ବନ୍ଧ ନିକଟରେ 2ଟି ଅବଜରଭେସନ୍ ଟାୱାର ଅଛି। ଗୋଟିକର ନାମ ହେଉଛି ନେହୁରୁ ମିନାର ଓ ଅନ୍ୟଟି ଗାନ୍ଧୀ ମିନାର। ଏହା ଉପରୁ ହୀରାକୁଦର ଅପୂର୍ବ ସୌନ୍ଦର୍ଯ୍ୟ ଦେଖାଯାଏ। କୁହାଯାଏ ଯେ ହୀରାକୁଦକୁ ବୁଲିବାକୁ ସମୟ ହେଉଛି ବର୍ଷା ଦିନ, କାରଣ ଏହି ସମୟରେ ଜଳଭଣ୍ଡାରରେ ବହୁତ ପାଣି ପୂରି ରହିଥାଏ। ଆପଣ ଯଦି ହୀରାକୁଦକୁ କେବେ ବୁଲିବାକୁ ଯାଇଛନ୍ତି, ତାର ଦୃଶ୍ୟକୁ ଦେଖିଛନ୍ତି, ତ ସେହି ଦୃଶ୍ୟକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖନ୍ତୁ। ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।